ଫାୟାର ଷ୍ଟେସନ ଛକରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ ସ୍ପଷ୍ଟୀକରଣ ରଖିଲେ ମନ୍ତ୍ରୀ ପଦ୍ମନାଭ ବେହେରା। ମଦ୍ୟପ ଯୁବକଙ୍କ ସହ କୌଣସି ସମ୍ପର୍କ ନାହିଁ ସେ କହିଛନ୍ତି। ସେ ମିଥ୍ୟା କଥା କହୁଛି, ମଦ୍ୟପ ଜଣକ ମୋ ସମ୍ପର୍କୀୟ ବି ନୁହନ୍ତି। ମୋ ନାଁରେ ଏଭଳି ମିଥ୍ୟା କଥା ଆସିବା ଶୁଣିବା ପରେ ମୁଁ ଦୁଃଖିତ ମର୍ମାହତ। ଏ ସମ୍ପର୍କରେ ମୁଁ ଡିସିପିଙ୍କ ସହ କଥା ହୋଇଛି। ମନ୍ତ୍ରୀଙ୍କ ନାଁ କହୁଥିବା ଯୁବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ଏ ଘଟଣାରେ ତଦନ୍ତ ହେବା ଆବଶ୍ୟକ। ଯିଏ ମିଡିଆରେ ମନ୍ତବ୍ୟ ଦେଲେ ସେମାନେ ଘଟଣାକୁ ଅନୁଧ୍ୟାନ ନକରି କିପରି ମୋ ନାଁ ନେଲେ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରଶ୍ନ କରିଛନ୍ତି। ନାଇଁ ନାଇଁ, ଗତକାଲି ଆମେ ଖବୁଲୁ ମିଡ଼ିଆରେ ଏବଂ ଏ ଯେଉଁ ଫେସବୁକ୍ରେ ଯାହା ସବୁ ଗୋଟେ ନ୍ୟୁଜ୍ଟେ ଆସିଲା ଯେ କିଏ ଗୋଟେ ମଦ୍ୟପ ଯାଇକରି କେଉଁଠେ କେଉଁ ଛକରେ କ'ଣ ଧରାପଡ଼ିଲା, ଧରାପଡ଼ିଲା ପରେ କିଏ ସିଏ ଆମ ନାଁ ନେଇଛି ଏବଂ ନାଁ ନେଇକରି ସେ ଯେ ବର୍ତ୍ତମାନ ତ ଅଛି, ସେ ଯେ ଆରେଷ୍ଟ ହେଇକରି ଅଛି ଯେ ଥାନାରେ, ଖଣ୍ଡଗିରି ଥାନାରେ ସେ ଜେଲ୍କୁ ଯିବ, ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅମୂଳକ କଥା, କୌଣସି ସେଥିରେ ଇଏ ନାହିଁ। ଆମେ ତ ଘରୁ କେ କରୋନା ଇଏ ଭୟାବହତା ଦେଖିକରି ଆମେ ଆମ ମୋ ହେଲା କି ଆମ ପିଲାମାନେ ହେଲା, ଆମେ କେହି ମଧ୍ୟ ଆମେ ଆମେ ଆମ ବାରଣ୍ଡାରୁ ମାନେ ଘରୁ ଓହ୍ଲଉ ଏକା ନାହିଁ, ଗେଟ୍ ବାହାରକୁ ଯିବାର ପ୍ରଶ୍ନ ହିଁ ନାହିଁ। କିଏ ସମ୍ପର୍କ ମୁଁ ତ ତାକୁ ଜାଣେ ନାହିଁ କି ଚିହ୍ନେ ନାହିଁ। ତାର ସେ ଗୋଟେ ସେ ଯାହା ବି ହଉ, ସେ ଏଭଳି ଭାବରେ ମାନେ ଅସତ୍ୟ କଥାକୁ, ସେ ପରିବହନ ମନ୍ତ୍ରୀ ଯେତେବେଳେ ଅଛି ବୋଧେ ଗାଡ଼ି ଫାଡ଼ି ଚଲେଇକି ଯାଉଥିଲା, ଗୋଟେ ମିଥ୍ୟା କଥାରେ ନେଇକିରି ଯେଉଁଭଳିଆ ବେଳେ ସେ କହିଛି, ଆଉ ତାକୁ ଯେଉଁମାନେ ଆମର ଯେଉଁ ଟ୍ରାଫିକ୍ କନେଷ୍ଟେବଲ୍ ଯେଉଁମାନେ ସବୁ ଥିଲେ ସେ ତ ବୁଝିବା କଥା ଅନ୍ତତଃ ଭାବ କରେ ଟିକେ, ଏଇଟା କ'ଣ ଏଥିରେ କେତେ ମାନେ ସତ୍ୟତା ଅଛି ନ ଅଛି। ହଠାତ୍ କିନା ବାଇକ୍ ଫାଇକ୍ ଦେଇକିରି ଇଏ ଯେଉଁ ଗୋଟେ ଭିତ୍ତିହୀନ କଥା, ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଥ୍ୟା କଥାଟାକୁ ଏତେ ଇଏ କରିକିରି ଆଜି ଘନ ଘନ ଫୋନ୍ ମୋ ପାଖକୁ ଯେ କ'ଣ ହେଇଛି କ'ଣ ହେଇଛି, ଆପଣଙ୍କର ଇଏ ପୁଅ ବୋଲିକିରି ବାହାରୁଛନ୍ତି ମିଛ, ଏତେ ସମ୍ପୂର୍ଣ୍ଣ ମାନେ ଡହ ମିଛ କଥାକୁ